ଦଲଦଲିରେ ଲାଖବିନ୍ଧା ପୂଜା ଅନୁଷ୍ଠିତ। ରାମାୟଣରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲାଖବିନ୍ଧା ପୂଜା କରି ଶିକାର କରିବାକୁ ଘଞ୍ଚ ଜଙ୍ଗଲକୁ ଯାଇ ସୁରକ୍ଷିତ ହୋଇ ଫେରୁଥିଲେ। ତେଣୁ ଏବେ ବି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଲାଖବିନ୍ଧା ପୂଜା କରନ୍ତି ଏବଂ ଏବେ ଶିକାର ବନ୍ଦ ଥିବା ଯୋଗୁଁ ପରିବାର ଭରଣ ପୋଷଣ ପାଇଁ ଘଞ୍ଚ ଜଙ୍ଗଲ ଅରଣ୍ୟକୁ ଯାଇ ବିଭିନ୍ନ ପ୍ରକାରର ପ୍ରାକୃତିକ ଜିନିଷ ସଂଗ୍ରହ କରି ନିଜର ରୋଜଗାର ମେଣ୍ଟାଇଥାନ୍ତି, ଜଙ୍ଗଲରୁ ସୁରକ୍ଷିତ ହୋଇ ଘରକୁ ଫେରିଥାନ୍ତି। ତେଣୁ ସୂଚନା ମୁତାବକ ଏହିପରି ପୂଜାରେ ମୁଖ୍ୟତଃ କଦଳୀ ଗଛକୁ ପୂଜା କରାଯାଏ। ଏହି କଦଳୀ ଗଛ ନିଶାଣ କରି କାଣ୍ଡ ଗାଇଁସି ଦ୍ୱାରା ଲକ୍ଷ୍ୟଭେଦ କରିପାରିଲେ ସେ ହିଁ କଦଳୀ ଗଛଟିକୁ ଘରକୁ କାନ୍ଧେଇ ଆଣିଥାଏ। ତେଣୁ ଏହି ପୂଜା ବର୍ଷରେ ଥରେ କରାଯାଇଥାଏ, ସେ ପୁଣି ମକର ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଦଲଦଲି ଗ୍ରାମରେ ଇଷ୍ଟଦେବୀ ମା ମୟୂରାଣୀ ଲାଖବିନ୍ଧା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ଦଲଦଲି ଯୁବକ ସଂଘ ପକ୍ଷରୁ ଆଦିବାସୀ ନାଚ ଗୀତ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଏବଂ ଏହା 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପୂଜା କରାଯାଇଛି ବୋଲି ଉକ୍ତ ଯୁବକ ସଂଘ ପକ୍ଷରୁ କୁହାଯାଇଛି। ଏହା କେବଳ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ନିଜକୁ ହିଂସ୍ର ଜନ୍ତୁ କବଳରୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ପୂଜା କରନ୍ତି ଓ ଉକ୍ତ କାର୍ଯ୍ୟକ୍ରମରେ ଯୁବକ ସଂଘ ପକ୍ଷରୁ ଲକ୍ଷ୍ମୀଧର ମୁଦୁଲି, ରବୀନ୍ଦ୍ର ମୁଦୁଲି, ଜ୍ଞାନରଞ୍ଜନ ମୁଦୁଲି, ସୁମନ୍ତ ମୁଦୁଲି, ବସନ୍ତ ମୁଦୁଲି, ସୋମନାଥ ମୁଦୁଲି, ନିର୍ମଳ ମୁଦୁଲି, କାହ୍ନୁଚରଣ ମୁଦୁଲି, ଚୈତନ୍ୟ ମୁଦୁଲି, ନରହରି ମୁଦୁଲି, କାଳୀ ମୁଦୁଲି ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଣୁ ଏହିପରି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ଏଠାକୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆସିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।